ए मामुनि आइल आइल मालिके टंक तोराणी जगार फेणी खाइब किए आस ओये ठा पड़ी बस कि हस पूरा तो खजा श्रीक्षेत्र मौज श्रीक्षेत्र बोली आउ कालियार खजा विश्वरे अद्वितीय एठाकर बोली जेतिकि मधुर गजा ताठो बेसी मिठा जिए खाई सीए जाणी पुरी जाए जदि कही कालिया सांतों ए रस जुड़ुबुड़ु फेणी न खाई ताहले ता ओठ मिठा चाखिनी बोली कहिले भूल हेबनी फेणी कही कही ताकु खजा भी कहती कालिया सांते नीति जलखियारे खाउथुबा एहि दुर्लभ ओडिया मिठाटी पार्टीरे दिले आपण अन्यमनस्क हेबा निश्चिंत महाप्रभुंक प्रसाद भावरे परिचित एहि खजाकु के के फेणी पुणी के के खास्ता मध्ये कहंती मु जेतेबेले पुरी को लोक आसंती ये महाप्रसाद हिसाबरे याकु निज सहित निज परिवार मानक पई मध्ये नै जाई थांती मैदा घिओ और चीनी प्रस्तुत होता है स्वादिष्ट मीठा किए ताकु कहे खजा किए पुणी कहे फेणी खाइबा लोकपाई ये आनंद आउ न खाइबा लोकपाई भाग्य जगा दर्शन पाई पुरी गले सेइथुरु पुळाई आनी साही पड़ेसरे बांटी देले भारी खातिर मिले खाइबाकु जेतिके टेस्टी देखिबाकु सेतिके लोभनीय जगार जलखिया मीठा फेणी ଖଜା ହେଉଛି ମୌଜା ଘିଅ ଚିନିରେ ମୌଜା ଖଜା ପ୍ରସ୍ତୁତ ହୁଏ ଖଜା ପାଞ୍ଚ ପ୍ରକାର ଖଜା କାଠି ଖଜା ହେବ ମିଡ଼ିୟମ୍ ହେବ ପାପୁଡ଼ି ଖଜା ହେବ ଚକର ଭୁଣି ଖଜା ହେବ କେବଳ ଘିଅରେ ଆମର 8-10 ଜଣ କାରିଗର ଅଛନ୍ତି କିଲେ ମୌଜାକୁ କରିବାକୁ ଯାହା ହେଲେ ବି ଘଣ୍ଟା 1 ଘଣ୍ଟା 15-20 ମିନିଟ୍ ଲାଗିବ ଆଉ ମୌଜା ଚକଟାଠୁ ପାଗ ଦେଇକି ହେଲା ବେଳେ କିଛି ମାନେ 40-45 ପ୍ରକାର ଜିନିଷ କାମ ହେଲେ ଯାଇକିରି ଖଜାଟା ଯାଇକି ହେବ ସିରା ହେଉଛି ଚିନି ଦିଆହେଇକିରି ସିରା ଯେତେ ଫୁଟିବ ସେତେ ଭଲ ହେବ ସିରା ଗୋଟେ ସୂତା ଉଠିଲେ ହେଲା ଆମ ବ୍ୟବସାୟ ସୁଆର ସୁଆରଙ୍କ ଆମ ଆମେ ହେଲୁ ସୁଆର ଜଗନ୍ନାଥଙ୍କ ସୁଆର ଆମେ ଜଗନ୍ନାଥ ମନ୍ଦିରରେ ଆମେ ଖଜା ପ୍ରସ୍ତୁତ କରୁ ଦର୍ଶକ ବନ୍ଧୁ ଆମେ ବର୍ତ୍ତମାନ ଅଛେ ଜଗା ସୁଆରଙ୍କ ଖନ୍ଦାଶାଳରେ କହିପାରନ୍ତି ଖଜା ଭାଟିରେ ଯେଉଁଠି ମଇଦାକୁ ଚକଟି ରୁଟି ପରି ବେଲା ଯାଉଛି ପରେ ଏହାକୁ ପରସ୍ତ ପରସ୍ତ କରି ଧୀମା ଆଞ୍ଚରେ ଛଣାଯାଏ ଯେତିକି ଚକଟା ହୁଏ ସେତିକି ଖାସ୍ତା ହୁଏ ଅର୍ଥାତ୍ ସେତିକି ପାଟିକୁ ମୁସ୍ମୁସ୍ ଲାଗେ ମୁଁ ଆଜ୍ଞା ଖଜା କାରିଗର ଗୋଟେ ମୋର 16-17 ବର୍ଷ ହେଇଗଲାଣି ଆଜ୍ଞା କାମ ପରିଶ୍ରମ ଆଜ୍ଞା ହଁ ପରିଶ୍ରମ ଅଛି ଏଇ ନିଜ ଯେମିତି ପରିଶ୍ରମ ଆଜ୍ଞା ଖଜା କାମରେ ଯେମିତି ପରିଶ୍ରମ କରିବା କଥା ଯେମିତି ଚକଟାଠୁ ଧରିକିରି ବେଲାବେଲିଠୁ ଧରିକି ଖଜା ପୁଇଁବାଠୁ ଧରିକିରି ଛଣା ଛଣିଠୁ ଧରିକିରି ସବୁ ବିଭିନ୍ନ ପ୍ରକାର ପରିଶ୍ରମ ଅଛି ତା ଦେହରେ ଆଜ୍ଞା ପରିଶ୍ରମ ପରିଶ୍ରମ ଭିତରେ ବି ନିଜର ଖୁସି ଅଛୁ ପରିବାର ଆଜ୍ଞା ଏଇଥିରୁ ହିଁ ତ ଆମ ପରିବାର ଚଳେ ଏହା କୌଣସି ସାଧାରଣ ମିଠା ନୁହେଁ ଏ ଖଜା ଆମ କାଳିଆ ସାନ୍ତଙ୍କର ଭାରି ପ୍ରିୟ ମହାପ୍ରଭୁଙ୍କ ଭୋଗ ମଣ୍ଡପରେ ଏହି ଖଜା ଭୋଗର ପରମ୍ପରା ରହିଆସିଛି ଏଇ ଯେଉଁ ଖଜା ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ ସେଥିପାଇଁ ମହାପ୍ରଭୁଙ୍କର ଭୋଗ ଭିତରେ ଯେହେତୁ ଅନ୍ତର୍ଭୁକ୍ତ ହୋଇଛି ତେଣୁ ଏହାର ପରମ୍ପରା ବହୁ ପ୍ରାଚୀନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ମହାପ୍ରସାଦ ଯେଭଳି ଭାବରେ ଅତୀବ ପ୍ରାଚୀନ ସେହିଭଳି ଭାବରେ ଖଜା ମଧ୍ୟ ପୁରୀରେ ଅତ୍ୟନ୍ତ ପ୍ରାଚୀନ ଏଇ ଯେଉଁ ଖଜା ବିଭିନ୍ନ ପ୍ରକାରର ଖଜା ଅଛି ଛୋଟ ଛୋଟ ଖଜା ଅଛି ବଡ଼ ବଡ଼ ଖଜା ଅଛି ଏବଂ 2 ଫୁଟ ଆକାରର ମଧ୍ୟ ଖଜା ବିଭିନ୍ନ ସମୟରେ ବିକ୍ରି ହେଉଥିବାର ମଧ୍ୟ ଦେଖାଯାଏ ଏବଂ ଏହା ଏଭଳି ଭାବରେ ଶିରାରେ ପାଗ ହୋଇଥାଏ ଥରେ ପାଟିରେ ପକାଇଲେ ତାହା ବେଶୀ କଠିନ ଲାଗେ ନାହିଁ ମୁସୁମୁସ ହୋଇଥାଏ ଅର୍ଥାତ୍ ଏ ଖଜାକୁ ଏଭଳି ଭାବରେ ସେମାନେ ପ୍ରସ୍ତୁତ କରିଥାନ୍ତି ଯେଉଁ ଖଜାକୁ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଇଲେ ଆନନ୍ଦ ଅନୁଭବ କରିଥାନ୍ତି ପୁରୀରେ ପ୍ରାୟ ସବୁ ଦୋକାନରେ ଖଜା ପାଇଁ ଭିଡ଼ ଲାଗେ ଖଜାପଟିରୁ ଖଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି ଗୋଟିଏ ଗୋଟିଏ ଦୋକାନରୁ ଦିନକୁ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଓଜନର ଖଜା ବିକ୍ରି ହୁଏ 150 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖଜାର ଚାହିଦା ରହିଥାଏ ଦର ଅନୁଯାୟୀ ଭଲ ଘିଅ ବା ଗୁଆ ଘିଅରେ ଏହା ପ୍ରସ୍ତୁତ ହୁଏ
ଆଜ୍ଞା ଆମର ବେସିକାଲି ତିନି ଚାରି ପ୍ରକାର ଭେରାଇଟିର ରହୁଛି, ଗୋଟେ ହେଉଛି 170 ଅଛି, 200 ଅଛି, 220 ଅଛି, ତା ଛଡ଼ା ଲୁଣି ଖଜା ରହୁଛି, ଭଲଲଗିଆ ଖଜା ବି ରହୁଛି। ଆଜ୍ଞା ଦିନକୁ ପ୍ରାୟ ଆମର ଗୋଟେ କ୍ୱିଣ୍ଟାଲ ଦୁଇ କ୍ୱିଣ୍ଟାଲ ଖଜା ମାନେ ଆଭରେଜ ସେଲ୍ ଆମର ହେଉଛି, ଗହଳି ମାଳରେ ଅଧିକା 4-5 କ୍ୱିଣ୍ଟାଲ ସେଲ୍ ହେଉଛି, କିନ୍ତୁ ଆଭରେଜ ଆମର 2 କ୍ୱିଣ୍ଟାଲ ଧରି ଆପଣ ଧରି ଚାଲିଲେ ଠିକ୍ ହେବ। ଆଜ୍ଞା ଏସବୁ ଡାଲଡା ଘିଅ ଆଉ ସନଫ୍ଲାୱାର ମିକ୍ସ ହେଇକି ହେଉଛି। ପୁରୀର ମାନେ ମେନ୍ ଖାଦ୍ୟ ଭଳିଆ ସବୁଆଡ଼େ ଖଜା କହିଲେ ହିଁ ଜଣାପଡ଼େ, ଆଉ ଖଜା ଆଜିକି ଆଜିକି ପାଖାପାଖି 10 ବର୍ଷ ହେଲାଣି ମୁଁ ଏଇଠୁ ହିଁ ଖଜା ନେଉଛି। ଏଇ ଖଜା ଏଇଠି ମାନେ ଏଇଠି ସବୁଠୁ ମାନେ ସୁନ୍ଦର ଖଜା, ସବୁଠୁ ସୁନ୍ଦର ଖଜା ଆମ ପୁରୀର, ସବୁଠୁ ଭଲ ଖଜା, ସବୁଠୁ ମାନେ ସ୍ୱାଦିଆ ଖଜା ଏଇଠି। ଆଉ ଗୁଅ ୟାଙ୍କର ଗୁଅବିଆ ଖଜା ବି ହୁଏ, ୟାଙ୍କର ମାନେ ବିଭିନ୍ନ ପ୍ରକାର ଖଜା ବି ହୁଏ, ୟାଙ୍କର ଷ୍ଟକ୍ ରୁହେନି ଆଜ୍ଞା। ଆଉ ଖଜା ଆମ ମାନେ ପୁରୀର ଟ୍ରାଡିସନ। ପହଲେ ବି ୟା ପର ଏକ ଆୟେ ଥେ ଜଗନ୍ନାଥ ଯୋ ଟେମ୍ପଲ ହୋ ଭାଇ କପି ପ୍ରସିଦ୍ଧ ହେ, ତୋ ହମ ଲୋକ ଜବ ୟା ପର ଆୟେ ଥେ ତୋ ୟା ପର ଯୋ ଖସ୍ତା ହେ ଓ ଟେଷ୍ଟ ମେଁ ବି ଅଚ୍ଛା ହେ, ଆଉ ଜିସକୋ ଯୋ ଚାହିଏ ଯୋ କମ ଶକ୍କର ବାଲା ୟା ଜ୍ୟାଦା ଶକ୍କର ବାଲା ଉସକେ ଲିଏ ବି ସହି ହେ, ଔର ୟେ ଜ୍ୟାଦା ଦେର ତକ ରହତା ହେ ୟେ, ଔର ୟା ପର ବହୁତ ବହୁତ ପୁରାନା ହେ ତୋ ଯା ଦିନ ତକ ରହତା ବି ହେ ତୋ ଇସଲିଏ ଇସକା ଟେଷ୍ଟ ବି ଅଚ୍ଛା। ତ ଖଜାର ଯୋ ପ୍ରସ୍ତୁତି ଆପଣ ଦେଖୁଥିଲେ ଆମେ କିଛିଟା ଦୋକାନକୁ ମଧ୍ୟ ନେଇଥିଲୁ, ଯେମିତିକି ନାରାୟଣ ନୃସିଂହ ସୁଇଟ୍ସ, ଓଲ୍ଡ ନୃସିଂହ ସୁଇଟ୍ସ, ଏମିତି କିଛି ଦୋକାନକୁ ନେଇଥିଲୁ। ତାଙ୍କର ମଧ୍ୟ ଯେଉଁ ଶୁଣୁଥିଲେ କଥା ଯେ ବିଭିନ୍ନ ଭେରାଇଟିର ଖଜା ରହୁଛି, କେଉଁଠି 170, କେଉଁଠି 200, କେଉଁଠି 250, କେଉଁଠି 400, ଭଲ ଘିଅର ଖଜା ରହୁଛି, କେଉଁଠି ଡାଲଡା ଘିଅର ଖଜା ରହୁଛି, ଇଏ ସବୁ ପ୍ରସ୍ତୁତି ଆପଣଙ୍କୁ ଦେଖାଉଥିଲୁ। ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଇଏ ପୁରା ଅଧ୍ୟାୟଟା ଆପଣଙ୍କୁ ଭଲ ଲାଗିଥିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକାଶୁତୋଷ, ଅର୍ଗସ ନ୍ୟୁଜ୍।